ପିଏମ୍ କିଷାନ 2 0 ଟି ଏସ୍ ଇନଷ୍ଟଲମେଣ୍ଟ ଖାତାକୁ ଆସିବ 2000 ଟଙ୍କା। କୋଟି କୋଟି ଚାଷୀଙ୍କ ପାଇଁ ଗୁଡ୍ ନ୍ୟୁଜ୍। ପିଏମ୍ କିଷାନ, ପିଏମ୍ କିଷାନ ବା ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାରେ ସାମିଲ ଥିବା ଚାଷୀଙ୍କ ପାଇଁ ଖୁସି ଖବର। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାରେ ଦେଶର କୋଟି କୋଟି ଚାଷୀଙ୍କ ଆକାଉଣ୍ଟକୁ ସିଧାସଳଖ ଆସୁଛି ଆର୍ଥିକ ସହାୟତା ରାଶି। ଖୁବ୍ ଶୀଘ୍ର ଚାଷୀଙ୍କ ଖାତାକୁ ଆସିବ ପିଏମ୍ କିଷାନ ଯୋଜନାର 20ତମ କିସ୍ତି ଟଙ୍କା। କିସ୍ତିରେ ଚାଷୀମାନଙ୍କ ଆକାଉଣ୍ଟକୁ 2000 ଟଙ୍କା ଲେଖାଏଁ ଆସିବ। ଦେଶର ପ୍ରାୟ 12 କୋଟି ଚାଷୀ ଉପକୃତ ହେଇ ଆସୁଛନ୍ତି। ପ୍ରତ୍ୟେକ କିସ୍ତିରେ ଚାଷୀଙ୍କ ଆକାଉଣ୍ଟକୁ ଟଙ୍କା ଆସୁଛି ଆଉ ଆର୍ଥିକ ସହାୟତା ପାଇଁ ଖୁସି ବ୍ୟକ୍ତ କରୁଛନ୍ତି ଚାଷୀ। ପିଏମ୍ କିଷାନ ସମ୍ମାନ ନିଧି ଯୋଜନାରେ ସାମିଲ ଥିବା ଚାଷୀ ଖୁବ୍ ଶୀଘ୍ର 20ତମ କିସ୍ତି ପାଇବାକୁ ଯାଉଛନ୍ତି। ଏନେଇ ଖୁବ୍ ଶୀଘ୍ର ବଡ଼ ଘୋଷଣା କରିବାକୁ ଯାଉଛନ୍ତି କେନ୍ଦ୍ରର ନରେନ୍ଦ୍ର ମୋଦି ସରକାର। ସପ୍ତାହ କିମ୍ବା ଆସନ୍ତା ସପ୍ତାହରେ ଚାଷୀଙ୍କ ଖାତାକୁ ଆସିବ ପ୍ରଧାନମନ୍ତ୍ରୀ କିଷାନ ଯୋଜନାର 20ତମ କିସ୍ତି। ଏନେଇ ବଡ଼ ଅପଡେଟ୍ ସାମ୍ନାକୁ ଆସିଛି। ତେବେ ଏହି ଯୋଜନାରେ ସାମିଲ ଥିବା ଚାଷୀଙ୍କୁ ଟଙ୍କା ପାଇବାକୁ ହେଲେ କିଛି ଗୁରୁତ୍ୱପୂର୍ଣ୍ଣ ଦିଗ ପ୍ରତି ଧ୍ୟାନ ଦେବାକୁ ପଡ଼ିବ, ନଚେତ୍ କିସ୍ତି ଟଙ୍କା ଅଟକି ଯିବ। କିଛି ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ, ଆଉ 2ରୁ 3 ଦିନ ମଧ୍ୟରେ ହିଁ ଚାଷୀଙ୍କ ଆକାଉଣ୍ଟକୁ ଆସିପାରେ ପିଏମ୍ କିଷାନ ଯୋଜନାର 20ତମ କିସ୍ତି ଟଙ୍କା। ଚାଷୀଙ୍କ ଆକାଉଣ୍ଟକୁ ପିଏମ୍ କିଷାନ ଯୋଜନାରେ ମିଳୁଥିବା 2000 ଟଙ୍କା ଆସିବ। କିନ୍ତୁ ଏନେଇ ସରକାରୀ ସ୍ତରରେ କୌଣସି ଘୋଷଣା କରାଯାଇ ନାହିଁ। ଏହି ଯୋଜନାରେ 19ତମ କିସ୍ତି ଟଙ୍କା ସରକାର ପଠାଇ ସାରିଛନ୍ତି ଆଉ ଏବେ 20ତମ କିସ୍ତି ପାଇଁ ଅପେକ୍ଷା କରି ରହିଛନ୍ତି ଚାଷୀ। ଆଉ ଚାଷୀଙ୍କ ଅପେକ୍ଷା ଶେଷ ହେବାକୁ ଯାଉଛି। ପିଏମ୍ କିଷାନ ଟଙ୍କା ମିଳିବାକୁ ଯାଉଛି। ତେବେ ପରବର୍ତ୍ତୀ କିସ୍ତି ରାଶି ପାଇବାକୁ ଚାହୁଁଥିଲେ କିଛି ଗୁରୁତ୍ୱପୂର୍ଣ୍ଣ ଦିଗ ପ୍ରତି ବିଶେଷ ଦୃଷ୍ଟି ଦେବାକୁ ପଡ଼ିବ। ଏଥିପାଇଁ ସର୍ବପ୍ରଥମେ ଚାଷୀଙ୍କୁ ଇ କେୱାଇସି କରିବାକୁ ପଡ଼ିବ। ଏହା ବ୍ୟତୀତ ବ୍ୟାଙ୍କ ଆକାଉଣ୍ଟ ଯେଉଁଥିରେ ପିଏମ୍ କିଷାନ ଟଙ୍କା ଆସୁଛି, ତାହା ଆଧାର କାର୍ଡ ସହିତ ଲିଙ୍କ ଥିବା ଆବଶ୍ୟକ। ଯଦି ଆପଣ ଇ କେୱାଇସି କିମ୍ବା ଆକାଉଣ୍ଟ ସହ ଆଧାର କାର୍ଡ ଲିଙ୍କ କରିନାହାନ୍ତି, ତେବେ 20ତମ କିସ୍ତି ଆସି ନପାରେ। ତେଣୁ ଇ କେୱାଇସି କରିବା ବାଧ୍ୟତାମୂଳକ।